ବଢ଼ୁଛି ଜଳକା ନଦୀର ଜଳସ୍ତର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବଢ଼ୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6.00 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.03 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧଆଂସା, ବାସିଚକୁରାଇ, ଦରଡ଼ା, ମୁକୁଳୁସି, ସଦାନନ୍ଦପୁର, ବ୍ରାହ୍ମଣଦା, ବରୁଣଗଡ଼ିଆ ଅତ୍ୟଧିକ ପ୍ରଭାବିତ ହେବ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।